କହିଲେ। କ'ଣ ମିଛ କହିଲେ ନା, ଉପମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି, 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିଛୁ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେତେ ନମ୍ବର ମିଛ କହୁଛନ୍ତି? କେତେ ମିଛ କହୁଛନ୍ତି? ଆପଣ କହୁଛନ୍ତି 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି। ଆପଣଙ୍କର ତଥ୍ୟ, ମୁଁ ଜଣେ ପାର୍ଲାମେଣ୍ଟାରିଆନ୍, ପାର୍ଲାମେଣ୍ଟରେ 12 ଅଗଷ୍ଟ ଆପଣ 2025ରେ ତଥ୍ୟ ରଖିଛନ୍ତି 7 ଲକ୍ଷ 80 ହଜାର ଲକ୍ଷପତି ଦିଦି ହେଇଛନ୍ତି। କେଉଁଟା ସତ? ପାର୍ଲାମେଣ୍ଟରେ ମିଛ କହିଛନ୍ତି ନା ଏଇଠି ମିଛ କହୁଛନ୍ତି? ପ୍ରଥମ କଥା। ତାପରେ ଆପଣ କ'ଣ କହୁଛନ୍ତି ଯେ ଆପଣଙ୍କୁ ପ୍ରାର୍ଥୀ ମିଳିଲା ନାହିଁ, ଆପଣ ବାହାର ଜିଲ୍ଲାରୁ ପ୍ରାର୍ଥୀ କଲେ। ବାହାଘର ପରେ ବାପଘର ବହୁ ଦୂର, ମାମୁଁ ଘର ସାତ ପର, ଏଇ ୱାର୍ଡ଼ିଂ। ଆପଣ ଜଣେ ମହିଳା, ମହିଳା ହେଇକି ଜଣେ ମହିଳାଙ୍କୁ ଏଇଭଳି କଥା କହୁଛନ୍ତି। ଆପଣଙ୍କର ହୁଏତ ବାପଘର ସାଙ୍ଗରେ ସମ୍ପର୍କ ନଥାଇପାରେ, ଆପଣଙ୍କର ହୁଏତ ମାମୁଁ ଘର ସାଙ୍ଗରେ ସମ୍ପର୍କ ନଥାଇପାରେ, ତା ମାନେ ନୁହେଁ ଯେ ସମସ୍ତଙ୍କର ନାହିଁ। ମୋର ମୋ ବାପା ଘର ସାଙ୍ଗରେ ବହୁତ ଭଲ ସମ୍ପର୍କ ଅଛି, ମୋର ମୋ ମାମୁଁ ଘର ସାଙ୍ଗରେ ବହୁତ ଭଲ ସମ୍ପର୍କ ଅଛି। ମୋତେ ଦେଖୁଥିବା ଅଗଣିତ ଲୋକ ଯେଉଁମାନେ ଦେଖୁଥିବେ ଆପଣମାନଙ୍କ ମାଧ୍ୟମରେ, ସେମାନଙ୍କର ମଧ୍ୟ ତାଙ୍କ ବାପ ଘର ଏବଂ ମାମୁଁ ଘର ସାଙ୍ଗରେ ବହୁତ ସମ୍ପର୍କ ଅଛି। ଓଡ଼ିଆରେ ଗୋଟେ କଥା ଅଛି, ଦୁହିତା ଦୁଇ କୂଳକୁ ହିତା। ଆପଣ କେମିତି ଏ କଥା କହୁଛନ୍ତି? ଆପଣ ନିଜେ ଜଣେ ଦୁଇ ଦୁଇଟି କନ୍ୟା ସନ୍ତାନର ମା। ଆପଣଙ୍କର ଝିଅ କାଲି ବାହା ହେଇଗଲା ପରେ ଆପଣ କ'ଣ ତାକୁ କାଟିଦେବେ? ଏଇଟା କେଉଁଠି ହୁଏ ଆଜ୍ଞା? ଆଉ ଆପଣଙ୍କ ମୁହଁରେ ତ ଏ ଜିନିଷ ଶୋଭା ଦେଉନି। ଏଇଥିପାଇଁ ଆପଣଙ୍କୁ ପ୍ରାର୍ଥୀ ମିଳିଲେ ନାହିଁ। ଆପଣ ପ୍ରାର୍ଥୀ ଚୋରି କଲେ, ଭୋଟ ଚୋରି କରିଛନ୍ତି, ଯୋଜନା ଚୋରି କରିଛନ୍ତି, ଆଜି ପ୍ରାର୍ଥୀ ଚୋରି କରୁଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଚିତ୍ର ଚରିତ୍ର। ଆଉ ଆପଣ କହୁଛନ୍ତି କ'ଣ ନା ବାହାର ଜିଲ୍ଲା। ଆରେ ତାଙ୍କ ମାମୁଁ ଘର ସେଇଠି, ବାହାର ଜିଲ୍ଲା କେମିତି ହେଲା? ଆଚ୍ଛା, ଯଦି ତାଙ୍କ ଘର ବାହାର ଜିଲ୍ଲା ହେଲା, ତାହେଲେ ସମ୍ବଲପୁର ସାଂସଦଙ୍କ ଘର କେଉଁଠି? କେନ୍ଦ୍ରାପଡ଼ା ସାଂସଦଙ୍କ ଘର କେଉଁଠି? ପୁରୀ ସାଂସଦଙ୍କ ଘର କେଉଁଠି? ଆମେ ନିଶ୍ଚିତ ଭୁବନେଶ୍ୱର ସାଂସଦଙ୍କ ଘର କେଉଁଠି? ଏ କଥା ଆପଣ କୁହନ୍ତୁନି ଏଠି। ଆହୁରି ମଧ୍ୟ ମୁଁ ଗୋଟେ କଥା କହିବି। ଆପଣ କ'ଣ କହିଲେ? ହାତରେ ପଦ୍ମ ଧରି ଲକ୍ଷ୍ମୀ କବାଟ ଠକ ଠକ କରୁଛନ୍ତି। ଆପଣଙ୍କୁ ଟିକେ ଖରାପ ଲାଗୁନି ପ୍ରଭାତୀ ମ୍ୟାଡ଼ାମ୍? ଆପଣ ଉପମୁଖ୍ୟମନ୍ତ୍ରୀ, ଆପଣ ଜଣେ ମହିଳା, ଆପଣଙ୍କୁ ଟିକେ ଖରାପ ଲାଗୁନି? 3 ଦିନ ତଳେ ଚନ୍ଦନପୁରରେ ଯେଉଁଦିନ ମା କାଳୀଙ୍କର ଭସାଣି ଥିଲା, 12 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଛି ଘର ଭିତରେ। ସେଇଥିପାଇଁ କହୁଛନ୍ତି ପଦ୍ମଫୁଲ ଧରି ଠକ ଠକ କରୁଛନ୍ତି। ଲକ୍ଷ୍ମୀକି ଆପଣ ଏଇ ଜାଗାରେ ରଖିଲେଣି। ଆମେ ଆମ ଝିଅମାନଙ୍କୁ ଲକ୍ଷ୍ମୀ ସାଙ୍ଗରେ ତୁଳନା କରିଥାଉ। ପଦ୍ମଫୁଲ ଧରି ଲକ୍ଷ୍ମୀ ଆସନ୍ତିନି। ଝିଅକୁ ସୁରକ୍ଷା ଦେଲେ, ସମ୍ମାନ ଦେଲେ ସେ ଘରେ ଲକ୍ଷ୍ମୀ ରହେ। ଆପଣ ବଳଙ୍ଗା କଥା ଦେଖନ୍ତୁ। ଆପଣ ଆପଣଙ୍କ ଜିଲ୍ଲାକୁ କ'ଣ କରିସାରିଲେ ଆପଣ ଜାଣିପାରୁନାହାନ୍ତି। ଆପଣ ଗଲେଣି ଚନ୍ଦନପୁର, ଗଲେଣି ନା? ସେଇଠି ବି କହିବେ ବଳଙ୍ଗାରେ ଯେମିତି ନିଜେ ନିଜେ ହେଇଥିଲା, ଚନ୍ଦନପୁରରେ ବି ନିଜେ ନିଜେ ହେଲାଣି। ଖରାପ ଲାଗିବା କଥା ଆଜ୍ଞା। ରାଜନୀତି କରନ୍ତୁ, ଏଇଭଳି ରାଜନୀତି କରନ୍ତୁନି ଆଜ୍ଞା। ଆପଣ ଜଣେ ମହିଳା, ଆପଣ ଜଣେ ମହିଳା। ମୁଁ ପୁଣି ଥରେ କହିବି, ମିଥ୍ୟା ତଥ୍ୟ ଦିଅନ୍ତୁ ନାହିଁ, ଭ୍ରମିତ କରନ୍ତୁ ନାହିଁ। ଆଉ ଆପଣ ଯେଉଁ ଲକ୍ଷପତି ଦିଦି କଥା କହୁନାହାନ୍ତି, ଏ ଯେଉଁ 17 ଲକ୍ଷ ଛାଡ଼ନ୍ତୁ, 7 ଲକ୍ଷ 80 ହଜାର ଲକ୍ଷପତି ଦିଦିର ତଥ୍ୟ ଦେଇଛନ୍ତି ପାର୍ଲାମେଣ୍ଟରେ ଅଗଷ୍ଟ 12 ତାରିଖରେ, ସେ ଲକ୍ଷପତି ଦିଦି ମଧ୍ୟ ନବୀନ ବାବୁଙ୍କ ବହିରେ ମଲାଟ ମଡ଼େଇଛନ୍ତି। ଆପଣ ନବୀନ ବାବୁଙ୍କ ବହିର ମଲାଟ ଆପଣ ମଡ଼େଇଛନ୍ତି, ଆପଣ କରିନାହାନ୍ତି, ଆପଣ କରିନାହାନ୍ତି। ମୁଁ ଆଜି ମଧ୍ୟ କହୁଛି, ଯେଉଁ କହୁନାହାନ୍ତି ସୁଇଚ୍ ଟିପି ଦେଲେ, ବଟନ୍ ଟିପି ଦେଲେ ପଇସା ଟ୍ରାନ୍ସଫର ହେଇଯାଉଛି ସୁଭଦ୍ରାରେ, ଖରାପ ଲାଗିବା କଥା ଆଜ୍ଞା। ସେ ଯେଉଁ ପଇସା ଟ୍ରାନ୍ସଫର ହେଉଛି, ଯେଉଁ ପଇସା କେତେ ଅସୁବିଧା ସୁବିଧା ଭିତରେ ଓଡ଼ିଶାକୁ ଗୋଟେ ବଳକା ରାଜ୍ୟ କରି କୋଟି କୋଟି ହଜାର ହଜାର କୋଟି ଟଙ୍କା ମୋର ନେତା ନବୀନ ପଟ୍ଟନାୟକ ଛାଡ଼ିକି ଆସିଥିଲେ ସରପ୍ଲସ୍ ରେଭିନ୍ୟୁ, ଆଉ ଆପଣ ଆଜି ଓଡ଼ିଶାକୁ ଏ ଅବସ୍ଥା କଲେଣି। ଆର ବର୍ଷକୁ ଓଡ଼ିଶାରେ 99 ଭଳି ଅବସ୍ଥା ହେବ, ଓଭର ଡ୍ରାଫ୍ଟ ହେବ, କେହି ସରକାରୀ ଚାକିରିଆ ମଧ୍ୟ ଦରମା ପାଇବେ ନାହିଁ, ଦରମା ପାଇବେ ନାହିଁ। ଆପଣ ଭାଷଣ ଦେଉଛନ୍ତି, ଭାଷଣ ଦିଅନ୍ତୁ, କିନ୍ତୁ ଲୋକଙ୍କୁ ବୋକା ଭାବନ୍ତୁନି, ଆଉ ନୂଆପଡ଼ାବାସୀକି ବୋକା ଭାବନ୍ତୁନି। ଡବଲ ଇଞ୍ଜିନ୍ ସରକାର ଯାହା ନବୀନ ପଟ୍ଟନାୟକ କରିଛନ୍ତି, ଯାହା ନବୀନ ପଟ୍ଟନାୟକ କରିଛନ୍ତି, କେବଳ ଆଉ କେବଳ ରଙ୍ଗ ବଦଳେଇଛନ୍ତି, ନାଁ ଚେଞ୍ଜ କରିଛନ୍ତି। ରଙ୍ଗ ବଦଳାଇ ସବୁ ମଧ୍ୟ ପାରୁନାହାନ୍ତି। ରଙ୍ଗ ବଦଳାଇବା ପାଖରେ ପାଇଁ ମଧ୍ୟ ଆଙ୍କ ପାଖରେ ସେତିକି ପଇସା ନାହିଁ। ମହିଳାର ସୁରକ୍ଷା ଦାୟିତ୍ୱ ଆପଣ ନେଇଥିଲେ, କହୁଥିଲେ ମହିଳା ମହିଳା, ଆଜି କେତେ ଅସୁରକ୍ଷିତ ଆପଣମାନେ ସମସ୍ତେ ଜାଣିପାରୁଥିବେ। ନୂଆପଡ଼ା, ନୂଆପଡ଼ାରେ ମଧ୍ୟ ଆପଣ ଯେଉଁ କଥା କହୁଛନ୍ତି, ତାକୁ ମଧ୍ୟ ନୂଆପଡ଼ାବାସୀ ଆପଣଙ୍କୁ ତାର ଜବାବ ଦେବେ। ମିଛ ତଥ୍ୟ ଦିଅନ୍ତୁନି ଆଜ୍ଞା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।